ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି। ଆଜି 24 ଡିସେମ୍ବର। ହଁ, ଏଇଟା ସତ ଯେ ଆଜି ମୋର ଜନ୍ମଦିନ। ଆଉ ଆପଣମାନଙ୍କର ଯୋଉ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନେ ମୋତେ ଦେଇ ଆସିଛନ୍ତି ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଖାଲି ଏ ବର୍ଷ କାହିଁକି, ପ୍ରତିବର୍ଷ ମୋ ଜନ୍ମଦିନ ଦିନ ଆପଣମାନେ ମୋତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଲଦି ଦେଇଥାନ୍ତି କି ମୁଁ ମୋର ଖୁସିର ସୀମା କେତେ, ତାକୁ ମୁଁ କେବେ ବି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏଇ ବର୍ଷ ଆମ ଘରର ମୁରବୀ, ମୋ ବଡ଼ ବାପା, ତାଙ୍କୁ ଆମେ ହରେଇଥିବାରୁ ଏବଂ ଗତ 3-3.5 ବର୍ଷ ହବ ମୁଁ ନିଜେ ଯୋଉ ବ୍ୟକ୍ତିଗତ ପରିସ୍ଥିତି, ଯୋଉ ସ୍ଥିତି ଦେଇକି ମୁଁ ଗତି କରୁଛି, ସେଥିପାଇଁ କି ବହୁତ ମାତ୍ରାରେ ଆମ ପରିବାର ଓ ମୁଁ, ମୋର ପ୍ରଶଂସକମାନେ, ଆପଣମାନେ ବହୁତ ଦୁଃଖିତ ଅଛନ୍ତି, ଯୋଉଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ। ତ ସେଥିପାଇଁ କି ମୁଁ ଅନୁରୋଧ କରିବି ମୋର ସବୁ ଶୁଭେଚ୍ଛୁମାନଙ୍କୁ, ମୋର ଫ୍ୟାନ୍ସ ମାନଙ୍କୁ, ଯୋଉମାନଙ୍କୁ ମୁଁ ମୋର ପରିବାର ବୋଲି ମାନେ, ଆପଣମାନେ ଯଦି ମୋର ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଆଖପାଖରେ ଥିବା ଦୁଃଖୀ, ଗରିବ, ରଙ୍କି ଏବଂ ଯୋଉମାନେ ପ୍ରକୃତରେ ଭଲ ପାଇବା ଆଉ ଟିକେ ହସର ଅପେକ୍ଷାରେ ବସିଛନ୍ତି, ଯଦି ସେମାନଙ୍କ ପାଖରେ ଆପଣ ଟିକେ ପହଞ୍ଚିକି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ, ତାହେଲେ ମୁଁ ଭାବିବି କି ତାଠୁ ବଡ଼ ମୋ ପାଇଁ କି ଜନ୍ମଦିନର ଗିଫ୍ଟ ଆଉ କିଛି ବି ହେଇପାରିବ ନାହିଁ। ଆଉ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3-3.5 ବର୍ଷ ହବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯୋଉଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି। କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ। ଆଉ ସେଦିନର ସେଲିବ୍ରେସନ ହବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯୋଉଟା କି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହବ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ।